ଇଏ ସୁରେଶ ପୂଜା ଜଣେ ଭଦ୍ର ଲୋକ, ଛାତ୍ର ନେତା, ଆମ ଜୁନିୟର ଥିଲେ, ଭଲ ଛାତ୍ର ନେତା, ସୁନାମ ରହିଛି, ଅନେଷ୍ଟ ପଲିଟିକାଲ ଲିଡର, ଭଦ୍ର ଲୋକ, ଏବେ କାହିଁ ମନ୍ତ୍ରୀ ହେଲା ପରେ ବାଉଳୁଛନ୍ତି ମୁଁ ଜାଣିପାରୁ। ଶଙ୍ଖ ବନ୍ଦ କଥା କାଲି କହିଲେ, ତମେ ତ ବାଣ୍ଟି ନେଇଛ, ତମ ଅଫିସକୁ ନେଲ ଦୁଇଟା ପ୍ଲଟ, ବିଜେପି ଅଫିସ କଲ, ସିଏ ଚାରିଟା ପ୍ଲଟ ନେଲେ, ତେବେ ତ କୋଆଲିସନ ଥିଲ, ଏକାଠି ଖାଇଛ, ଏକାଠି ନେଇଛ, ଫେରେ କ'ଣ ଗୋବର ପକିଆ ପକି ହେଉଛ, ଫେରେ ଯେଉଁ କହୁଛ ଏଇଠି ଲକ୍ଷ୍ମୀ ବସ, ସେ ନେଳି ବୋଳି ଥିଲେ ସେ ଖାଇଲେ, ତମେ ହଳଦିଆ ବୋଳି ଖାଇଯା, ଖାଇଯାଅ। ମୁଖ୍ୟମନ୍ତ୍ରୀ ବସ୍ ଏଇନା ତାକୁ କହିଲେଣି, ସେଇ ବସ୍ ଚାଲିବ, ସେଇ ରୁଟ୍ରେ ଚାଲିବ, ସେଇ ରୁଟ୍ରେ ଚାଲିବ, ଖାଲି କଲର୍ ବୋଳା ହବ ହଳଦିଆ, ତମେ ଖାଇଯା। ଖାଇବା ପାଇଁ ତମକୁ ଦିଆହେଇଛି, କଂଗ୍ରେସ ମାରି ଆଇଲାଣି, ରାହୁଲ ଗାନ୍ଧୀ 50ରୁ 100 MP, 213 ହେଲାଣି ଇଣ୍ଡିଆ ମେଣ୍ଟ, 14 ବାଇ ଇଲେକ୍ସନ୍ରୁ 10 ଆସିଲାଣି, ଚାରିଆଡ଼େ କଂଗ୍ରେସ, ଯେଉଁ ଗାଁକୁ ଗଲେ କଂଗ୍ରେସ ଆଗୁଆ ହେଲାଣି, ଦୁଇ ଦଳ ଯାକ ବୁଡ଼ିବ, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହବ, ଏଠି ଓଡ଼ିଶା।